ହାଇ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ ଭଲରେ ଅଛନ୍ତି ତ? ଆଉ ଏ ନୂଆ ବର୍ଷ ଆପଣମାନଙ୍କର କେମିତି କଟୁଛି ମତାମତ ଜଣେଇବେ। ଆଉ ଆମେ ତ ନ୍ୟୁ ଇୟରରେ ବୁଲିବା ପାଇଁ ଆଖଣ୍ଡଳମଣି ଯାଇଥିଲୁ। ସେଠି ବାବାଙ୍କର ବହୁତ ଭଲ ଭାବରେ ଦର୍ଶନ କଲୁ। ଆଉ ପିଲାମାନେ ବି ବହୁତ ଏନ୍ଜୟ କଲେ। ହେଲେ ବାବାଙ୍କ ଦର୍ଶନ ଦେଖି ହଉନି କାହିଁକି ନା ସେଠି ରେକର୍ଡ କରିବା ପାଇଁ ଛାଡ଼ୁନଥିଲେ ଭିତରକୁ। ଯାହା ବାହାରର ଦୃଶ୍ୟକୁ ମୁଁ ରେକର୍ଡ କରିଥିଲି ତାହାକୁ ଆପଣମାନଙ୍କୁ ଦେଖାଉଛି। ବାବାଙ୍କର ସେଠି ବହୁତ ବଡ଼ ମୂର୍ତ୍ତିଟେ ବି ହେଇଥିଲା, ଯାହାକୁ ଦେଖିଲେ ମନ ମୁଗ୍ଧକର ହେଇଯାଉଥିଲା। ଆଉ ମୋ ସ୍ୱାମୀ ମୁଁ ମୋ ପିଲା ବହୁତ ଏନ୍ଜୟ କଲୁ। ଆମ ପିଲାମାନେ ତ ସେଠି ଘୋଡ଼ାରେ ବସି ବହୁତ ଏନ୍ଜୟ କଲେ। ସେଠି ପାଣିର ଏତେ ବଡ଼ ପୋଖରୀ ଯେ ପାଣିର ଦୃଶ୍ୟ ବହୁତ ଭଲ ଲାଗୁଥିଲା। ବାବାଙ୍କର କେତେ ବଡ଼ ମୂର୍ତ୍ତି ଦେଖୁଛନ୍ତି ତ? ମୋ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ମୁଁ ବି ବହୁତ ଖୁସି ହେଇଥିଲି ସେଠିକି ଯାଇ। ଆମ ସ୍ୱାମୀ ମୁଁ ମୋ ଛୁଆ ବହୁତ ଏନ୍ଜୟ କଲୁ ଆମେ। ଆପଣମାନେ ବି ଆସନ୍ତୁ ଆଉ ବୁଲି ଯାଆନ୍ତୁ ଆଖଣ୍ଡଳମଣି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।